ଆମେ ଏବେ ଆଇଟି କଲେଜ୍ ଅଛୁ ଏବଂ ସମସ୍ତେ ଅଛନ୍ତି ମା ଅଛି ଭିଣୀ ଅଛନ୍ତି ଭଉଣୀ ସମସ୍ତେ ଅଛନ୍ତି ଛୁଆ ଆକାଶ ଛଡ଼ା ହେଉଛି ବହୁତ ଲୋକ ଅଛନ୍ତି ପୁରା ଖସା ଖସ ଭିଡ଼ ପୁରା ଏତେ ଭିଡ଼ ପୁରା ପଡ଼ିଆ ପୁରା ଭର୍ତ୍ତି ହେଇଛି ଦେଖନ୍ତୁ ପୁରା ରାସ୍ତାରେ ପୁରା ପଡ଼ିଆ ଭିଡ଼ ହେଇଛି ଭାବି ଉପରକୁ ନା ଉପରକୁ ନା ଉପରକୁ ନା ତଳୁକୁ ନା ଆଖିରେ ପଡ଼ିବ ଉପରକୁ କେହି ହେଉନି ଆଖିରେ ପଡ଼ିବ ସବୁ ରାବଣ ରାବଣ ଗଲା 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 ଫୁଟି ହେଇଗଲା ହେଇ ଏ ଆକାଶଟା ଗଲା ରାବଣ କୁଆଡ଼େ ଗଲା ହେଇ ଦେଖ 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 ନିଆଁ ଆଇଲା ନିଆଁ ଆଇଲା ହେ ନିଆଁ ଦେଖ ଆଇଲା ଦେଖୁଛୁ ଦେଖୁଛୁ ନାଇଁ ଦେଖେ ରାବଣ ପାଖକୁ ଗଲା ଦେଖେ ହଁ ବାଣ ହେଇକି ଏବେ ସର ମରାଯିବ ଏବେ
ଏଇଟା ଏପୁଟା କାର୍ଡ ସରିଗଲା ରାବଣ ପୋଡ଼ି ଖାଇଦେ ରାବଣ ଚଢ଼ିଗଲା ଫାଇନାଲି ରାବଣ ଚଢ଼ିଗଲା ଦେଖ ରାବଣ ଚଢ଼ୁଛି ରାବଣ ଏଇ ନିଆଁର ରାବଣ ଚଢ଼ୁଛି ତ ନିଆଁର ହେଇଛି ଦେଖାଉଛି ନା ହଉ ଫାଙ୍କା ଦେଇଯାଇଛି ରାବଣ ଚଢ଼ିଗଲା ଏବେ ହନୁମାନ